ନମସ୍କାର। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, କଳି ଯୁଗର ଶେଷ ସମୟରେ ଯେତେବେଳେ ଏହି ଜଗତ ଅଧର୍ମ ଏବଂ ଅରାଜକତା ଦ୍ୱାରା ଶାସିତ ହେବ, ଶ୍ରୀ ଗଣେଶ ତାଙ୍କର ସବୁଠାରୁ ଭୟଙ୍କର ଅବତାରରେ ଆବିର୍ଭାବ ହେବେ ଏବଂ ଭଗବାନ କଳ୍କୀଙ୍କୁ ଯୁଦ୍ଧଭୂମିରେ ସାହାଯ୍ୟ କରିବେ। ଆମେ ସମସ୍ତେ ଗଣେଶଙ୍କୁ ବାଧା ଦୂରକାରୀ, ସୁଖ ଏବଂ ସମୃଦ୍ଧିର ଦାତା ଭାବରେ ତାଙ୍କର ପୂଜା କରି ଆସିଛୁ। ତ ତାଙ୍କର ପ୍ରକୃତ ରୂପ ଏମିତି ରହିଛି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଗଣେଶ ଚତୁର୍ଥୀରେ ରାତ୍ରିରେ ଚନ୍ଦ୍ରମାକୁ ଦେଖିବା କାହିଁକି ନିଷେଧ? ତାଙ୍କ ପୂଜାରେ ତୁଳସୀର ବ୍ୟବହାର କାହିଁକି ନିଷେଧ? ଗଣେଶ ପାତାଳ ଲୋକର କେମିତି ରାଜା ହୋଇଯାଇଥିଲେ? ରିଦ୍ଧି ଏବଂ ସିଦ୍ଧିକୁ ବିବାହ କରିବାର କାରଣ କ'ଣ? ତମେ ଗଣେଶକୁ ହସୁଥିବା ଶାନ୍ତିପ୍ରିୟ ଦେବତା ଭାବରେ ଦେଖିଛ, କିନ୍ତୁ ତୁମେ ତାଙ୍କର ଭୟଙ୍କର ରୂପ ବିଷୟରେ ଶୁଣିଛ, ଯାହା ରାକ୍ଷସମାନଙ୍କୁ ଥରାଇ ଦେଇଥିଲା? ଶ୍ରୀ ଗଣେଶ ଥରେ ଏକ ରାକ୍ଷସକୁ ମଧ୍ୟ ଗିଳି ଦେଇଥିଲେ, ଯାହାର ଆଖି ଏବଂ ମୁହଁରୁ ଅଗ୍ନି ଜଳୁଥିଲା। ଶ୍ରୀ ଗଣେଶ ଗିଳିବା ପରେ ତାଙ୍କ ସହିତ କ'ଣ ଘଟିଥିଲା, ତାହା ଶୁଣି ତୁମେ ଆଶ୍ଚର୍ଯ୍ୟ ହୋଇଯିବ। ଆଉ ଆପଣ କ'ଣ ଜାଣନ୍ତି ଯେ ଶ୍ରୀ ଗଣେଶ ସିଧାସଳଖ ମନୁଷ୍ୟ ଶରୀର ମୂଳ ଚକ୍ରରେ ଥିବା କୁଣ୍ଡଳିନୀ ଶକ୍ତି ସହିତ ଜଡ଼ିତ? ଏବଂ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଶ୍ରୀ ଗଣେଶ ଏପରି ଏକ ରୂପ ଅଛି, ଯାହା ବିଷୟରେ ପ୍ରଶ୍ନବାଚକ ଚିହ୍ନ ହୋଇ ରହିଛି। ଶ୍ରୀ ଗଣେଶଙ୍କ କାହାଣୀଗୁଡ଼ିକ କେବଳ ପିଲାମାନଙ୍କ କାହାଣୀ ନୁହେଁ, ବରଂ ବ୍ରହ୍ମାଣ୍ଡ ଏବଂ ମାନବ ଜୀବନର ଗଭୀର ରହସ୍ୟ ସହିତ ଜଡ଼ିତ। ଏବଂ ଆଜି ଏହି ଡକ୍ୟୁମେଣ୍ଟାରୀରେ ଆମେ ସେହି ଅଶୁଣା କାହାଣୀ ଏବଂ ଗୁପ୍ତ ରହସ୍ୟଗୁଡ଼ିକୁ ଉନ୍ମୋଚନ କରିବାକୁ ଯାଉଛୁ, ଯାହା ଆପଣମାନଙ୍କୁ ସ୍ତବ୍ଧ କରିଦେବ। ତେଣୁ ଆମ ସହିତ ଯୋଗଦାନ କରନ୍ତୁ, କାରଣ ଆଗାମୀ କିଛି ମିନିଟ୍ ମଧ୍ୟରେ ଆମେ ଆପଣଙ୍କୁ ଶ୍ରୀ ଗଣେଶଙ୍କୁ ଏପରି ଦେଖାଇବୁ, ଯେପରି ଆପଣ ତାକୁ କେବେ ଦେଖି ନାହାନ୍ତି। ଆମେ ଆପଣଙ୍କୁ ସେହି ରୂପ ଏବଂ ଅଶୁଣା କାହାଣୀଗୁଡ଼ିକ ବିଷୟରେ କହିବୁ, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ତେଣୁ ଆସନ୍ତୁ, ଏହି ଆଶ୍ଚର୍ଯ୍ୟଜନକ ଏବଂ ରହସ୍ୟମୟ ଯାତ୍ରାରେ ଯିବା। ଭବିଷ୍ୟତ ପୁରାଣ ଅନୁସାରେ, ଯେତେବେଳେ କଳିଯୁଗ ଶେଷ ପର୍ଯ୍ୟାୟରେ ପହଞ୍ଚିବ, ଏହି ପୃଥିବୀ ରୂପ ଆଜି ଆମେ ଦେଖୁଥିବା ପରି ରହିବ ନାହିଁ। ନଦୀଗୁଡ଼ିକ ଶୁଖିଯିବ, କ୍ଷେତଗୁଡ଼ିକ ଶୂନ୍ୟ ହୋଇଯିବ ଏବଂ ମଣିଷର କ୍ଷୁଧା ଏତେ ବଢ଼ିଯିବ ଯେ ସେ ମନୁଷ୍ୟର ମାଂସ ଖାଇବାକୁ ବାଧ୍ୟ ହେବ। ସମାଜରେ ପ୍ରତାରଣା ଏବଂ ଠକେଇ ସାଧାରଣ ହୋଇଯିବ। ସମ୍ପର୍କୀୟମାନେ ପରସ୍ପର ବିରୁଦ୍ଧରେ ଠିଆ ହେବେ ଏବଂ ପିତାମାତାଙ୍କୁ ହତ୍ୟା କରାଯିବ। ସେମାନଙ୍କୁ ସମ୍ମାନ ଦେବା ପରିବର୍ତ୍ତେ ଲୋକମାନେ ସେମାନଙ୍କୁ ବୋଝ ବୋଲି ଭାବିବେ। ଯେଉଁମାନେ ଧର୍ମ ଏବଂ ସତ୍ୟ ବିଷୟରେ କଥା କୁହନ୍ତି, ସେମାନେ ଉପହାସର ପାତ୍ର ହେବେ ଏବଂ ସବୁଠି ଅଧର୍ମର ପତାକା ଉଡ଼ିବ। ସବୁଠି ଅରାଜକତା, ଯୁଦ୍ଧ, ଲୋଭ ଏବଂ ନିଷ୍ଠୁରତା ବ୍ୟାପିବ। ଏହି ସମୟରେ ଏକ ଅତ୍ୟନ୍ତ ଭୟଙ୍କର କାଳପୁରୁଷଙ୍କ ଆବିର୍ଭାବ ହେବ। ଏହି ସେହି କାଳପୁରୁଷ, ଯିଏ ମଣିଷ ଭିତରେ ଲୁଚି ରହିଥିବା ଅନ୍ଧକାରକୁ ଆହୁରି ଘୋର କରିବେ। ସେହି ରାକ୍ଷସ କେବଳ ବାହାରୁ ନୁହେଁ, ବରଂ ଭିତରୁ ମଧ୍ୟ ଲୋକଙ୍କୁ କଳୁଷିତ କରିବ। ତାଙ୍କ ପ୍ରଭାବ ଯୋଗୁଁ ମଣିଷ ନିଜ ଆତ୍ମାକୁ ଭୁଲିଯିବ। ତାଙ୍କର କରୁଣା ଏବଂ ଦୟା ସବୁଦିନ ପାଇଁ ଲୋପ ପାଇଯିବ। ଏହି ଦୃଶ୍ୟ ଏତେ ଭୟଙ୍କର ହେବ ଯେ ଦେବତାମାନେ ମଧ୍ୟ ଭୟଭୀତ ହୋଇଯିବେ। କିନ୍ତୁ ଏହିଠାରେ ଏକ ନୂତନ ଯୁଗର ସଂଘର୍ଷ ଆରମ୍ଭ ହେବ। ଶାସ୍ତ୍ରରେ କୁହାଯାଇଛି ଯେ ଯେତେବେଳେ କଳିଯୁଗ ଶୀର୍ଷରେ ପହଞ୍ଚିବ, ସେତେବେଳେ ବିଷ୍ଣୁଙ୍କ ଦଶମ ଏବଂ ଶେଷ ଅବତାର କଳ୍କୀ ଆବିର୍ଭାବ ହେବେ। ସେ ହାତରେ ଏକ ଉଜ୍ଜଳ ଖଣ୍ଡା ଧରି ଅବତରଣ କରିବେ ଏବଂ ଅଧର୍ମ ବିରୁଦ୍ଧରେ ଧର୍ମର ଶେଷ ଯୁଦ୍ଧ କରିବେ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ଏହି ଯୁଦ୍ଧରେ କଳ୍କୀ ଏକା ରହିବେ ନାହିଁ। ତାଙ୍କ ସହିତ ଆଉ ଏକ ଦିବ୍ୟ ଶକ୍ତି ଆବିର୍ଭାବ ହେବ। ଗଣେଶ ସ୍ୱୟଂ ତାଙ୍କର ରହସ୍ୟମୟ ଅବତାର ଧୂମକେତୁ ରୂପ ନେବେ, ଯାହା ଆମ ପାଇଁ କଳ୍ପନା କରିବା ମଧ୍ୟ କଷ୍ଟକର। ତାଙ୍କର ରୂପ ଧୂଆଁ ଏବଂ ଅଗ୍ନିରେ ପରିପୂର୍ଣ୍ଣ ହେବ। ସେ ଏକ ଚମତ୍କାରୀ ନୀଳ ଘୋଡ଼ା ଉପରେ ଆରୋହଣ କରି ଆସିବେ। ତାଙ୍କ ଆଖିରେ ପ୍ରଜ୍ୱଳିତ ଅଗ୍ନି ରହିବ ଏବଂ ତାଙ୍କ ଚାରିପାଖରେ ଏପରି ଆଲୋକ ବ୍ୟାପିଯିବ ଯେ ଯେପରି ବ୍ରହ୍ମାଣ୍ଡ ନିଜେ ଜଳୁଛି। ଏହି ଧୂମକେତୁ ଅବତାର କଳ୍କୀ ସହିତ ହାତ ମିଳାଇ କାଳ ଏବଂ ତାଙ୍କ ଅନୁଗାମୀମାନଙ୍କୁ ବିନାଶ କରିବେ। ଆଗକୁ ଯିବା ପୂର୍ବରୁ ଆସନ୍ତୁ, ଶ୍ରୀ ଗଣେଶଙ୍କ ବିଷୟରେ କିଛି ଅଶୁଣା କଥା ଜାଣିବା। ଥରେ ଶ୍ରୀ ଗଣେଶ ଗଙ୍ଗା କୂଳରେ ଗଭୀର ଧ୍ୟାନରେ ମଗ୍ନ ଥିଲେ। ସେହି ସମୟରେ ତୁଳସୀ ଦେବୀ ସେହି ରାସ୍ତା ଦେଇ ଯାଉଥିଲେ। ଯେତେବେଳେ ସେ ଶ୍ରୀ ଗଣେଶଙ୍କର ଉଜ୍ଜଳ ଏବଂ ମନୋରମ ରୂପକୁ ଦେଖିଲେ, ସେ ତାଙ୍କ ପ୍ରତି ଆକର୍ଷିତ ହେଲେ ଏବଂ ଶ୍ରୀ ଗଣେଶଙ୍କୁ ବିବାହ ପ୍ରସ୍ତାବ ମଧ୍ୟ ଦେଲେ। ତାପରେ ଶ୍ରୀ ଗଣେଶ ଶାନ୍ତ ସ୍ୱରରେ ଉତ୍ତର ଦେଲେ, "ମୁଁ ଜଣେ ବ୍ରହ୍ମଚାରୀ। ମୋର ଜୀବନଯାପନ ତପସ୍ୟା ଏବଂ ଧ୍ୟାନ ପାଇଁ। ବିବାହ ବନ୍ଧନ ମୋ ପାଇଁ ନୁହେଁ।" ତୁଳସୀ ଦେବୀ ଏହା ସହ୍ୟ କରିପାରିଲେ ନାହିଁ ଏବଂ କ୍ରୋଧରେ ସେ ଗଣେଶକୁ ଅଭିଶାପ ଦେଇଦେଲେ, "ତୁମେ ନିଶ୍ଚିତ ଭାବରେ ବିବାହ କରିବ, କିନ୍ତୁ ତାହା ଥରେ ନୁହଁ, ଦୁଇ ଦୁଇ ଥର କରିବ।" ଅଭିଶାପ ଶୁଣି ଶ୍ରୀ ଗଣେଶ ମଧ୍ୟ କ୍ରୋଧିତ ହୋଇଗଲେ। ସେ ତୁଳସୀ ଦେବୀଙ୍କୁ ମଧ୍ୟ ଅଭିଶାପ ଦେଲେ, "ତୁମେ ସର୍ବଦା ଏକ ଗଛ ରୂପରେ ରହିବ, ଯାହା କେବେ ମୋ ପୂଜାରେ ଗ୍ରହଣୀୟ ଯୋଗ୍ୟ ହୋଇପାରିବ ନାହିଁ।" ସେବେଠାରୁ ଗଣେଶ ପୂଜାରେ ତୁଳସୀ ବ୍ୟବହାର ନିଷେଧ ହୋଇଗଲା। କିନ୍ତୁ ତୁଳସୀଙ୍କ ଅଭିଶାପ ମଧ୍ୟ ସତ୍ୟ ହେବାକୁ ପଡ଼ିଲା। ସମୟ ବିତିଗଲା ଏବଂ ବ୍ରହ୍ମା ତାଙ୍କ ଯୁଗ ଶକ୍ତି ସହିତ ଦୁଇଟି ଦିବ୍ୟ କନ୍ୟା ଜନ୍ମ କଲେ, ଯାହାଙ୍କ ନାମ ହେଲା ରିଧି ଆଉ ସିଦ୍ଧି। ରିଧିକୁ ସମୃଦ୍ଧିର ଦେବୀ କୁହାଗଲା ଏବଂ ବୁଦ୍ଧିର ସିଦ୍ଧି ଦେବୀ ବୋଲି ବିବେଚନା କରାଯାଇଛି। ବ୍ରହ୍ମା ଗଣେଶଙ୍କୁ ସେମାନଙ୍କ ଗୁରୁ କରାଇଥିଲେ। ଉଭୟ ଦୁଇ ଭଉଣୀ ଗଣେଶଙ୍କ ଠାରୁ ଶିକ୍ଷା ପାଇବା ଆରମ୍ଭ କରିଥିଲେ। ଧୀରେ ଧୀରେ ସମୟ ବଦଳିଗଲା ଏବଂ ତୁଳସୀଙ୍କ ଅଭିଶାପ ଯାହା କୁହାଯାଇଥିଲା ତାହା ଘଟିଗଲା। ରିଧି ଏବଂ ସିଦ୍ଧି ନିଜେ ଗଣେଶଙ୍କ ସହିତ ବିବାହ କଲେ। ଏହି ପବିତ୍ର ବିବାହରୁ ଗଣେଶଙ୍କର ଦୁଇ ପୁତ୍ର ଶୁଭ ଆଉ ଲାଭ ହୋଇଥିଲେ। ସେବେଠାରୁ ଗଣେଶ ଯେଉଁଠାରେ ଅଛନ୍ତି, ଶୁଭ ଏବଂ ଲାଭ ସ୍ୱୟଂ ଭାବରେ ସେଠାରେ ଉପସ୍ଥିତ ରହିବେ ବୋଲି କୁହାଯାଇଛି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟଜନକ କାହାଣୀ ହେଉଛି ଅନଲସୁର। ଏହି ରାକ୍ଷସ ଏତେ ଭୟଙ୍କର ଥିଲା ଯେ ତା ଆଖି ଆଉ ମୁହଁରୁ ଜ୍ୱାଳାମୁଖୀ ପରି ଅଗ୍ନି ବାହାରୁଥିଲା। ତା ସମ୍ମୁଖରେ ଠିଆ ହୋଇପାରିଲା ଭଳି ଶକ୍ତି କାହାର ବି ନଥିଲା। ଦେବତାମାନେ ଭୟଭୀତ ହୋଇ ଗଣେଶଙ୍କୁ ସ୍ତୁତି କଲେ। ତାପରେ ଗଣେଶ ତାଙ୍କ ଶକ୍ତି ସହିତ ଏକ ବିଶାଳ ରୂପ ଧାରଣ କଲେ, ଏତେ ବିଶାଳ ଯେ ତାଙ୍କର ରୂପ ଆକାଶକୁ ସ୍ପର୍ଶ କରିଗଲା। ସେ ଯୁଦ୍ଧ ପାଇଁ ଅନଲସୁରକୁ ଆମନ୍ତ୍ରଣ କଲେ। ଏକ ଭୟଙ୍କର ଯୁଦ୍ଧ ପରେ, ଯେତେବେଳେ ଆଉ କୌଣସି ଉପାୟ ବାକି ନଥିଲା, ଗଣେଶ ତାଙ୍କ ଦିବ୍ୟ ଶରୀର ସହିତ ଅସୁରକୁ ସମ୍ପୂର୍ଣ୍ଣ ଭାବରେ ଗ୍ରାସ କରିଗଲେ। କିନ୍ତୁ ସେହି ଅଗ୍ନିପୂର୍ଣ୍ଣ ରାକ୍ଷସକୁ ଗ୍ରାସ କରିବା ମାତ୍ରେ ଗଣେଶଙ୍କ ପେଟ ଭିତର ଜଳିବାକୁ ଲାଗିଲା। ତାଙ୍କ ଶରୀରରେ ନିଆଁ ବ୍ୟାପିଗଲା ଏବଂ ସେ ଅସହ୍ୟ ଯନ୍ତ୍ରଣାରେ ଆର୍ତ୍ତନାଦ କଲେ। ଏହା ଦେଖି ଦେବତାମାନେ ଭୟଭୀତ ହୋଇଗଲେ। ତାପରେ ସମସ୍ତ ଦେବତା ତାକୁ ଥଣ୍ଡା କରିବା ପାଇଁ ଦୁବ ଘାସ ପ୍ରଦାନ କଲେ। ଗଣେଶ ଦୁବ ଘାସ ଗ୍ରହଣ କରିବା ମାତ୍ରେ ତାଙ୍କର ଯନ୍ତ୍ରଣା ଶେଷ ହୋଇଗଲା ଏବଂ ସେବେଠାରୁ ଶ୍ରୀ ଗଣେଶଙ୍କୁ ଦୁବ ଅର୍ପଣ କରିବା ପରମ୍ପରା ଆରମ୍ଭ ହୋଇଗଲା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଦୁବ ଘାସକୁ ଆୟୁର୍ବେଦ ଏବଂ ଆଧୁନିକ ଚିକିତ୍ସା ଏକ ଔଷଧୀୟ ଗଛ ଭାବରେ ବିବେଚନା କରିଛି। କିନ୍ତୁ ଏହି କାହାଣୀ ଏଠାରେ ଶେଷ ହୁଏ ନାହିଁ। ଶାସ୍ତ୍ରରେ ଆଉ ଏକ ରହସ୍ୟ ଲୁଚି ରହିଛି। କିଛି ବିଶ୍ୱାସ ଅନୁସାରେ ଶ୍ରୀ ଗଣେଶଙ୍କର ପ୍ରକୃତ ମୁଣ୍ଡ ନଷ୍ଟ ହୋଇନଥିଲା। ଭଗବାନ ଶିବ ଏହାକୁ ଏକ ସୁରକ୍ଷିତ ସ୍ଥାନରେ ରଖିଥିଲେ ଏବଂ ସେହି ସ୍ଥାନ ହେଉଛି ଉତ୍ତରାଖଣ୍ଡ ପାତାଳ ଗୁମ୍ଫା। ସେହି ଗୁମ୍ଫାରେ ଏକ ରହସ୍ୟମୟ ଶକ୍ତି ଏବେ ବି ରହିଛି ଏବଂ ଭଗବାନ ଶିବ ନିଜେ ସେଠାରେ ରଖାଯାଇଥିବା ମୁଣ୍ଡକୁ ସୁରକ୍ଷା ଦିଅନ୍ତି। ଥରେ ଗଣେଶ ମହର୍ଷି ପରାଶରଙ୍କ ଆଶ୍ରମରେ ତାଙ୍କ ବନ୍ଧୁମାନଙ୍କ ସହିତ ଖେଳୁଥିଲେ। ସେତେବେଳେ କିଛି ନାଗକନ୍ୟା ସେଠାକୁ ଆସିଲେ ଏବଂ ତାଙ୍କୁ ସମ୍ମାନର ସହିତ ସେମାନଙ୍କ ଲୋକକୁ ଆସିବାକୁ ଅନୁରୋଧ କଲେ। ଶ୍ରୀ ଗଣେଶ ସେମାନଙ୍କ ଅନୁରୋଧକୁ ମନା କରିପାରିଲେ ନାହିଁ ଏବଂ ସେମାନଙ୍କ ସହିତ ଗଲେ। ନାଗଲୋକରେ ପହଞ୍ଚିବା ପରେ ନାଗକନ୍ୟାମାନେ ତାକୁ ବହୁତ ଉଦାର ସହ ସ୍ୱାଗତ କଲେ। ତାପରେ ନାଗରାଜ ବାସୁକି ଗଣେଶଙ୍କ ରୂପକୁ ପରିହାସ କଲେ। ଏହାଦ୍ୱାରା ଗଣେଶ କ୍ରୋଧିତ ହେଲେ ଏବଂ ସେ ବାସୁକୀଙ୍କ ଫଣା ଉପରେ ମାଡ଼ି ଦେଇ ମୁଣ୍ଡରୁ ମୁକୁଟ ଛଡ଼ାଇ ଆଣି ନିଜେ ପିନ୍ଧିଦେଲେ। ଯେତେବେଳେ ତାଙ୍କ ବଡ଼ ଭାଇ ଶେଷନାଗ ବାସୁକୀଙ୍କ ଅବସ୍ଥା ବିଷୟରେ ଜାଣିଲେ, ସେ ତୁରନ୍ତ ସେଠାରେ ପହଞ୍ଚି ଗର୍ଜନ କରିବାକୁ ଲାଗିଲେ ଏବଂ ପଚାରିଲେ ଯେ ତାଙ୍କ ଭାଇ ସହିତ କିଏ ଏପରି ବ୍ୟବହାର କରିଛି। ଶ୍ରୀ ଗଣେଶଙ୍କୁ ଦେଖିବା ମାତ୍ରେ ସେ ଚିହ୍ନି ପାରିଲେ ଏବଂ ତାକୁ ସମ୍ମାନ କଲେ। ଏହାପରେ ସେ ଗଣେଶଙ୍କୁ ପାତାଳର ରାଜା ଭାବରେ କିଛି ସମୟ ପାଇଁ ଘୋଷଣା କରିଦେଇଥିଲେ। ଶ୍ରୀ ଗଣେଶ ଗୋଟିଏ ଭୟଙ୍କର ଅସୁର ସହିତ ଯୁଦ୍ଧ କରିଥିଲେ। ଏହି ଅସୁର ଏତେ ଶକ୍ତିଶାଳୀ ଥିଲା ଯେ ତା ନାମ ଶୁଣି ଦେବତାମାନେ କମ୍ପି ଉଠୁଥିଲେ। ସେ ତପସ୍ୟା କରି ଏକ ବର ପାଇଥିଲା। ଅମୃତକୁ ଦେହ ଭିତରେ ରଖି ସେ ତିନି ଲୋକରେ ତାଣ୍ଡବ ସୃଷ୍ଟି କରିଦେଇଥିଲା। କୌଣସି ଦେବତା ତା ସମ୍ମୁଖରେ ଠିଆ ହୋଇପାରିଲେ ନାହିଁ। ଶେଷରେ ସମସ୍ତ ଦେବତା ଭଗବାନ ଗଣେଶଙ୍କ ଶରଣ ନେଇଥିଲେ। ଗଣେଶ ସେହି ସମୟରେ ମୟୂରେଶ୍ୱର ରୂପ ଧାରଣ କରିଥିଲେ। କାର୍ତ୍ତିକେୟଙ୍କ ମୟୂର ଉପରେ ଚଢ଼ିଥିଲେ। ସେ ସିନ୍ଦୁରାସୁରର ସହିତ ଏକ ଭୟଙ୍କର ଯୁଦ୍ଧ କରିଥିଲେ ଏବଂ ତାଙ୍କ ପେଟ ଚିରି ଲୁଚି ରହିଥିବା ଅମୃତକୁ ବାହାର କରିଦେଇଥିଲେ। ଅମୃତ ନଷ୍ଟ ହେବା ପରେ ସିନ୍ଦୁରାସୁରର ଆତଙ୍କ ଅନ୍ତ ହୋଇଥିଲା। ଏହା ସେହି କାହାଣୀ, ଯାହା ପରେ ମହାରାଷ୍ଟ୍ରରେ ମୟୂରେଶ୍ୱର ନାମକ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ଶ୍ରୀ ଗଣେଶଙ୍କ ବିଷୟରେ ଯେତେ କହିଲେ ମଧ୍ୟ ସେତେ କମ୍। ଯେତେବେଳେ ମହର୍ଷି ବେଦବ୍ୟାସ ମହାଭାରତ ରଚନା କରୁଥିଲେ, ତାଙ୍କୁ ଜଣେ ଲେଖକଙ୍କ ଆବଶ୍ୟକତା ଥିଲା, ଯିଏ ବିନା ଅଟକି ନିରନ୍ତର ଲେଖିପାରିବେ। ଏଥିପାଇଁ ସେ ଗଣେଶକୁ ମନେ ପକାଇଲେ। ଗଣେଶ ରାଜି ହେଲେ। କାହାଣୀ ଲେଖା ଆରମ୍ଭ ହେଲା। ବ୍ୟାସ କହୁଥିଲେ ଏବଂ ଗଣେଶ ଲେଖି ଚାଲିଥିଲେ। ତାଙ୍କର କଲମ ମୟୂର ପରରେ ତିଆରି ହୋଇଥିଲା ଏବଂ ନିରନ୍ତର ଲେଖା ଯୋଗୁଁ ଏହା ବାରମ୍ବାର ଭାଙ୍ଗି ଯାଉଥିଲା। ଏଥିରେ ବିଚଳିତ ହୋଇ ଗଣେଶ ତାଙ୍କର ଗୋଟିଏ ଦାନ୍ତ ଭାଙ୍ଗି ଏହାକୁ କଲମ ତିଆରି କରିଥିଲେ ଏବଂ ଏହା ସହିତ ସେ ସମ୍ପୂର୍ଣ୍ଣ ମହାଭାରତ ଲେଖିଥିଲେ, ଯାହା ଲକ୍ଷ ଲକ୍ଷ ଶ୍ଲୋକରେ ସମଗ୍ର ମାନବତାର ଦର୍ପଣ ସାମ୍ନାରେ ରଖିଦେଇଛି। ଆଉ ମଧ୍ୟ କଥାରେ ଅଛି, ଆପଣ କ'ଣ ଜାଣନ୍ତି ଯେ ଗଣେଶଙ୍କର ଏମିତି ଗୋଟିଏ ରୂପ ଅଛି, ଯାହାକୁ ସମସ୍ତଙ୍କୁ ଚକିତ କରେ? ସେହି ରୂପ ହେଉଛି ଉଚ୍ଛିଷ୍ଟ ଗଣପତି। ଏହି ରୂପ ସାଧାରଣତଃ ପୂଜାର ଅଂଶ ନୁହେଁ, ବରଂ ତନ୍ତ୍ର, ଅଘୋର ଏବଂ ଗୁପ୍ତ ସାଧନା ସହିତ ଜଡ଼ିତ। ତାନ୍ତ୍ରିକ ବିଶ୍ୱାସ ଅନୁସାରେ ଏହା ରହସ୍ୟ ଆହୁରି ଗଭୀର। ଶେଷରେ ଗୋଟିଏ କଥା, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଶ୍ରୀ ଗଣେଶ ଯେଉଁ ଲୋକରେ ବାସ କରନ୍ତି, ସେ ସ୍ଥାନର ନାମ ଏବଂ ସେ ଲୋକର ସୃଷ୍ଟି ରଚନା କେମିତି ହୋଇଛି, ସେ ସ୍ଥାନକୁ କିଏ ଦେଖିଛନ୍ତି, ସମ୍ପୂର୍ଣ୍ଣ ବର୍ଣ୍ଣନା କରି ଆପଣଙ୍କ ନିକଟରେ ପ୍ରଦାନ କରି। ଆଉ ଯେଉଁ ସମୟରେ ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କ ଆବିର୍ଭାବ ବା ଜନ୍ମ ପ୍ରକୃତି ଗର୍ଭରୁ ହୋଇନଥିଲା, ସେତେବେଳେ କେଉଁ ଗଣେଶ ବିଦ୍ୟମାନ ଥିଲେ? ଏହିପରି ଅଲୌକିକ ବିଷୟଗୁଡ଼ିକୁ ସଠିକ୍ ତଥ୍ୟ ଦେଇ ସମସ୍ତ ଘଟଣାଗୁଡ଼ିକୁ ବିବେଚନା କରି ଆଗକୁ ଆସୁଥିବା ଡକ୍ୟୁମେଣ୍ଟାରୀ ଭିଡ଼ିଓରେ ଆପଣଙ୍କ ନିକଟରେ ଉପସ୍ଥାପନା କରାଇବୁ।